ଭୁବନେଶ୍ୱର ସହର କାହାର ପୈତୃକ ସମ୍ପତ୍ତି ନୁହେଁ, କେଉଁ ଦଳର ବି ପୈତୃକ ସମ୍ପତ୍ତି ନୁହେଁ। ଆମ ଟୋକା ବେଳୁ ଆମେ ଗଛ ପୋତି ଯାଇଛୁ, ଏ ଗଛ ସବୁ ହରେକୃଷ୍ଣ ମହତାବ ସମୟ। ଏ ଯେତେ ଦେଖୁଛ ଭୁବନେଶ୍ୱର ସିଟିରେ ମେନ୍ ହରେକୃଷ୍ଣ ମହତାବ, ନନ୍ଦିନୀ ଶତପଥି, ନୀଳମଣି ରାଉତରା, ଜାନବଲ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକକୁ ଧରି ଆମେ ବୃକ୍ଷରୋପଣ ଆଜି ପର୍ଯ୍ୟନ୍ତ କରିଚାଲିଛୁ। ଦଳ ନାହିଁ, ଆମ ଭୁବନେଶ୍ୱର ସହର ସୁନ୍ଦର ସହର ହେବ, ଚାରିଆଡ଼େ ନେଳି ଦେଖାଯିବ, ତଳ ନେଳି ଦେଖାଯିବ, ଉପରେ ନେଳି ଦେଖାଯିବ, ରାସ୍ତାକୁ ଛାଡ଼ିଦେଲେ ଚାରିଆଡ଼େ ଯେମିତି ଗ୍ରୀନ୍ ଦେଖାଯିବ। ତେଣୁ ଆମେ ସମସ୍ତେ ଚାହୁଁଛୁ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହେଉ। ବର୍ଷା ଲିଙ୍ଗରାଜ ମନ୍ଦିରରେ ଛାତିଏ ପାଣି, ଦୁଇଟା ବିରାଟ କଇଁଚ ବାହାରି ପଡ଼ିଲେ ବିନୁସାଗର, 50 କେଜିର କଇଁଚ ଗୋଟେ ଗୋଟେ ପୁରୁଣା କଇଁଚ, ଚାରିଆଡ଼େ ପାଣି, ଆଚାର୍ଯ୍ୟ ବିହାର ପାଣି ଆଜି ପର୍ଯ୍ୟନ୍ତ ଗଲାନି, କମିଖାଲ, ରସୁଲଗଡ଼, ଲକ୍ଷ୍ମୀସାଗର, ବରଗଡ଼, ସୁନ୍ଦରପଦା, କପିଳେଶ୍ୱର, ସାମନ୍ତରାପୁର, ପୋଖରୀପୁଟୁ, ଜାଗମରା, ବରମୁଣ୍ଡା, ପଠିଆ, ଚନ୍ଦ୍ରଶେଖରପୁର, ଆମର ଶିଖର ଚଣ୍ଡୀ, ଭରତପୁର, ଚାରିଆଡ଼େ ପାଣି ନିଷ୍କାସନ ହେଇପାରୁ। ଯେଉଁ ନାଳିଗୁଡ଼ା କଂଗ୍ରେସ ବେଳେ ହେଇଥିଲା ତାହା ସଫା ମଧ୍ୟ ହଉ, ମେୟରଟି ବହୁତ ବୁଲୁଛି, କ'ଣ କରିବ ସେ ବିଚରା, ପଇସା ଥିଲେ ତ ହବ। ଏ ଡ୍ରେନ୍ କାମ ନେଇଛନ୍ତି ସବୁ ବଡ଼ ବଡ଼ କମ୍ପାନୀ, କାହିଁକି କରୁନାହାନ୍ତି, କାହିଁ ଖୋଳି ଦେଇକି ପକେଇ ଦେଇଛି ଏ ଡ୍ରେନ୍ କାମ ସବୁ, ସବୁ ଆନ୍ଧ୍ରାର କଣ୍ଟ୍ରାକ୍ଟର, ତାମିଲନାଡ଼ୁ କଣ୍ଟ୍ରାକ୍ଟର ନେଇଛନ୍ତି, ଓଡ଼ିଆ କଣ୍ଟ୍ରାକ୍ଟର କେହି ନାହାନ୍ତି, ନେଇନାହାନ୍ତି ଏ ଡ୍ରେନ୍ କାମ, ସ୍ୱରେଜ କାମ, ଏସବୁ କାମ। ଦାରୁଣ ଦୁଃଖ, ଭୁବନେଶ୍ୱର ସହର ଆମର ସ୍ମାର୍ଟ ସିଟି, କାହିଁ କ'ଣ କୁଆଡ଼େ ଗଲା ସ୍ମାର୍ଟ ସିଟି। ଭୁବନେଶ୍ୱର ସହର ଜଟଣୀ ଖୋର୍ଦ୍ଧାକୁ ନେଇ ବିଡ଼ିଏ ଭୁବନେଶ୍ୱର ଡେଭଲପମେଣ୍ଟ ଅଛନ୍ତି, କୁଆଡ଼େ ଗଲା ସେ ଡେଭଲପମେଣ୍ଟ।